ଭାଗ୍ୟହାତ ଡୋରି ସିରିଏଲ୍ରେ ଆପଣମାନେ ଦେଖିବାକୁ ପାଇ ଯେ ଆର୍ୟନ ଆଉ ସୁହାନୀଙ୍କ ପ୍ଲାନିଂ ଅନୁଯାୟୀ ଆର୍ୟନ ଏବେ ସୁହାନୀକୁ ତାଙ୍କ ଘରକୁ ନେଇ ଆସିଛନ୍ତି। ଆଉ ଯେତେବେଳେ ତାଙ୍କ ଘରକୁ ସେ ନେଇ ଆସିଛନ୍ତି, ଏତେବେଳେ ମଧୁ ସୁହାନୀଙ୍କୁ ଦେଖି କହିବେ ଯେ ଆର୍ୟନ ଏ ଝିଅ ଏଠି କ'ଣ କରୁଛି, ମୁଁ କହୁଛି ଏ ଝିଅ ଏଠି କ'ଣ କରୁଛି। ଆଉ ଏକଥା ଶୁଣିଲା ପରେ ଆର୍ୟନ ପୁରା ଚୁପଚାପ ରହିଥିବ। ଏପଟେ ଚାରୁ କହିବ ଯେ ଆରେ ଏ ଝିଅକୁ ପୁଣି ଏଠିକି ନେଇ ଆସିଲୁ, ତତେ କ'ଣ ଲାଜ ଲାଗୁନି, ଏ ଝିଅ ଏତେ ସବୁ କିଛି କଲାପରେ ବି ତାକୁ ଏ ଘରକୁ ନେଇ ଆସିଛୁ। ଆଉ ମଧୁ ଶୁଣି କହିବେ ଯେ ହଁ ଦିଦି, ଆକୁ ଏ ଘରକୁ ଆଣିବାକୁ କିଏ କହିଲା, ଆର୍ୟନ ତୁ କିଛି କହୁନୁ କାହିଁକି। ଆଉ ଏତେବେଳେ ସୁହାନୀ କହିବ ଯେ ଏଇଟା ତ ମୋ ଘର, ମୁଁ ଯେତେବେଳେ ଚାହିଁବି ଆସିପାରିବି, ଯେତେବେଳେ ଚାହିଁବି ଯାଇପାରିବି, ଏଥିରେ କାହା ପରମିସନ ନେବା କ'ଣ ଦରକାର। ଆଉ ଏକଥା ଶୁଣି ଚାରୁ ପୁରା ଖୁବ୍ ଜୋରସେ ରାଗିଯାଆନ୍ତି। ଆଉ କୁହନ୍ତି ଯେ ମଧୁ ତୁମେ ସାଇଟ୍ ହୁଅ, ଆମେ ମାଆ ଝିଅ ଆ ପାଇଁ ଯଥେଷ୍ଟ ଅଛୁ, ଆକୁ କେମିତି ଧକ୍କା ମାରି ବାହାର କରାଯିବ ସେ ବ୍ୟବସ୍ଥା ଆମେ କରୁଛୁ। ଆଉ ଏତେବେଳେ ଚାରୁଙ୍କ କଥା ଶୁଣି ସୁହାନୀ ପୁରା ରାଗିଯାଆନ୍ତି। ଆଉ କୁହନ୍ତି ଯେ ବକବାସ ବନ୍ଦ କରନ୍ତୁ, ମୋତେ ଏଠି ଧକ୍କା ମାରି ବାହାର କରିବା କାହାର ବି ସାହସ ନାହିଁ। ଆପଣମାନେ କ'ଣ ଭାବୁଛନ୍ତି, ମୁଁ କିଛି ଜାଣିନି, ମୁଁ କିଛି ଜାଣିନି। ଆଉ କଥା ଶୁଣିଲା ପରେ ମଧୁ କୁହନ୍ତି ଯେ ଆର୍ୟନ ଏ ଝିଅ ଏମିତି କ'ଣ ହେଉଛି। ଆଉ ଏକଥା ଶୁଣିଲା ପରେ ଆର୍ୟନ କୁହନ୍ତି ଯେ ମା, ଇଏ କହୁଛନ୍ତି ଯେ ଆଙ୍କ ନାଁରେ ତୁମେ କୁଆଡ଼େ ଟେମ୍ପ୍ଲେଟ୍ ବାଡ଼େଇଛ, ତାଙ୍କୁ ବଦନାମ କରିବା ଲାଗି। ଆଉ ଏକଥା ଶୁଣିଲା ପରେ ସେମାନେ କୁହନ୍ତି ହଁ ହଁ, କିଛି ନ ଜାଣିଲା ପରି ଏମିତି ଆଶ୍ଚର୍ଯ୍ୟ ହୋଇଯାଉନ, ମୋତେ କେମିତି ସମସ୍ତଙ୍କ ସାମ୍ନାରେ ବଦନାମ କରିବ, ତୁମର ଏସବୁ କିଛି ପ୍ଲାନ୍ ହେଲେ ତୁମେମାନେ କ'ଣ ଭାବୁଛ, ତୁମ ପ୍ଲାନିଂରେ ତୁମେ ସକ୍ସେସ୍ ହୋଇଯିବ, ଯଦି ତୁମେମାନେ ଏତେ ସବୁ କିଛି କରିପାରୁଛ ତାହେଲେ ମୁଁ କାହିଁ କରିପାରିବି। ତାପରେ ମଧୁ କୁହନ୍ତି ଯେ ଏମିତି କ'ଣ କହୁଛୁ, ହାଁ ତୋ ନାଁରେ କ'ଣ ଆମେ କରିଛୁ। ତାପରେ ମଧୁଙ୍କ କଥା ଶୁଣି ସେମାନେ ଏକ ପେପର୍ ଦେଖି କୁହନ୍ତି ଏଇଟା କ'ଣ, ଆପଣମାନେ ସାରା ଦୁନିଆ ଆଗରେ ମୋତେ ବେଜିତ କରିବାକୁ ଚାହୁଁଛନ୍ତି, ସମସ୍ତଙ୍କୁ ଏ ପେପର୍ ବାଣ୍ଟିଛନ୍ତି। ହେଲେ ଶୁଣନ୍ତୁ, ଏମିତି କଲେ ମୁଁ କେବେ ବି ଆପଣଙ୍କ ପାଖରେ ହାର ଯିବିନି, ମୁଁ ତ ଏ ଘରୁ ଚାଲି ଯାଇଥିଲି ହେଲେ ମୋତେ ବଦନାମ କରି ପୁଣି ଏ ଘରକୁ ଆଣିଛ ତୁମେମାନେ, ତେଣୁକରି ଏଥର ମୁଁ ଯାହା ବି କରିଛି କରିବି, ଏସବୁ ସମ୍ଭାଳିବା ପାଇଁ ତୁମେ ରେଡ଼ି ହୋଇଯାଉଥାଅ। ଆଉ ଏ କଥା ଶୁଣିଲା ପରେ ମଧୁ ପୁରା ଆଶ୍ଚର୍ଯ୍ୟ ଭାବେ ଆର୍ୟନକୁ ଚାହାନ୍ତି, କିନ୍ତୁ ଆର୍ୟନ ଚୁପ୍ ରୁହନ୍ତି। ତେବେ ଫ୍ରେଣ୍ଡସ୍, ଏବେ ତ ସୁହାନୀ ଏ ଘରକୁ ଆସିଛନ୍ତି, ଆପଣମାନେ କ'ଣ ଭାବୁଛନ୍ତି, ସେ କ'ଣ ମଧୁଙ୍କ ମନ ଜିତି ନେବ? ଯଦି ହଁ, ଆମକୁ କମେଣ୍ଟ କରି ଲେଖି ଜଣାନ୍ତୁ। ରହୁଛୁ, ନମସ୍କାର।